ନାଇଁ ଆମର ଯେଉଁ ହତ୍ୟା ଆମ ବାପାଙ୍କର ଯେଉଁ ହତ୍ୟା ଘଟଣା ଦେହରେ 13 ଜଣ ମୁଦାଲା ଥିଲେ, ଜଣଙ୍କ ମୁଦାଲାଙ୍କ ନାଁ ଚାର୍ଜସିଟ୍ ଯେତେବେଳେ ପୋଲିସ ଦାଖଲ କଲା ଜଣଙ୍କ ନାଁ କାଟିଛି, ତେଣୁ ଆମେ ତା ନାଁ ଯୋଡ଼ିବା ପାଇଁ ଯାହା ଆଇନର ବ୍ୟବସ୍ଥା ଥିଲା ଆମେ JMFC ସାଲେପୁର କୋର୍ଟରେ କାଲି ଆପ୍ଲାଏ କରିଥିଲୁ। ଆମ କେସ୍ ନମ୍ବର 217/2021, ତେଣୁ ହେଇଛି। ଆମେ କୋର୍ଟରେ ଯାହା କରିବା କଥା ଆଇନଗତ କାର୍ଯ୍ୟକ୍ରମ ଆମେ କରିବୁ। କ'ଣ ପ୍ରେୟାର କରିଛନ୍ତି, ନିର୍ଦ୍ଦିଷ୍ଟ କ'ଣ ଅଛି? ନିର୍ଦ୍ଦିଷ୍ଟ ହେଉଛି ଯେ 13 ନମ୍ବର ମୁଦାଲା ଯିଏ ପ୍ରତାପ ଜେନା, ତାଙ୍କ ନାଁ କେଉଁ କାରଣରୁ ଚାର୍ଜସିଟ୍ରୁ କଟିଲେ, ଆଉ ଆମେ ଯେଉଁ ଅଭିଯୋଗ କରିଥିଲୁ ଏବଂ ତା ନାଁ FIR ଏଣ୍ଟ୍ରି ଥିଲା, କ'ଣ ପୋଲିସ ଇନ୍ଭେଷ୍ଟିଗେସନ୍ କରାଗଲା କିଛି ନିର୍ଦ୍ଦିଷ୍ଟ ଭାବେ ନ ଦେଖାଇ ଯେ ତାଙ୍କ ନାଁ କାଟିଛନ୍ତି, ତେଣୁ ତାଙ୍କ ବିଷୟରେ ଆମେ ଯାହା ଅଭିଯୋଗ କରିଥିଲୁ, ଯାହା ସାକ୍ଷ୍ୟ ପ୍ରମାଣ ଦେଇଥିଲୁ, ପୋଲିସ ତାକୁ ଉଲ୍ଲେଖ କଲା ନାହିଁ ଚାର୍ଜସିଟ୍ରେ।